ମୟୂରଭଞ୍ଜ ଜିଲ୍ଲା ଶାଳବଣୀ ରଙ୍ଗମାଟିଆ ଗାଁର ଏହି ଯୁବକ ଜଣକ ହେଲେ ରାଧାନାଥ ସିଂ। ବିଟ୍ସ ଭଳି ଦେଶର ଏକ ପ୍ରତିଷ୍ଠିତ କଲେଜରୁ ଇଞ୍ଜିନିୟରିଂ ପାସ୍ କରି ଚାକିରି ବଦଳରେ ସେ ଆପଣେଇ ନେଇଛନ୍ତି ଗୋପାଳନ ଓ ସମନ୍ୱିତ ଚାଷବାସକୁ। 2005 ମୁଁ ଇଞ୍ଜିନିୟରିଂ ସାରିସୁରାକି ଆସିଲି। ଯେତେବେଳେ ଘରକୁ ସେଟା ଦେଖିଲି ବାପାଙ୍କର ଜମି ଜମା ଆମର ଘର ପାଖରେ ଥିଲା, ଯେହେତୁ ସେଠି ବହୁତ କିଛି କରିହେବ ବୋଲି ମୁଁ ଚେଷ୍ଟା କରିକି ମୋ ଆଉ ସେ ଚାକିରି ଆଡ଼କୁ ନଯାଇକି ନିଜେ ଫାର୍ମ କରିକି ସେଠୁ କିଛି ରୋଜଗାର କରିବାର ଚେଷ୍ଟା ମୁଁ କରିଥିଲି। ଅତ୍ୟନ୍ତ ସରଳ ସ୍ୱଭାବର ରାଧାନାଥ ଗୋଟିଏ ଗାଈରୁ ବ୍ୟବସାୟ ଆରମ୍ଭ କରି ଏବେ 20 ଗାଈ ପାଳିଛନ୍ତି। ଡାଇରୀ ଗୋଟେ ଗାଈ ରଖିଥିଲି, ସେଠୁ ଗୋଟେ ଗାଈରୁ ଯେତେବେଳେ ଭଲ କ୍ଷୀର ଆସିଲା ତେନ୍ ତାପରେ ସେଇଠୁ ଇଏ କରି କେଏସ୍କେ ପ୍ରୋଗ୍ରାମରେ 20 ଗାଈର ପ୍ରୋଜେକ୍ଟ ନେଲି। ଗାଈ, କୁକୁଡ଼ା ଓ ଛେଳି ପାଳନ ସହ ଅମୃତଭଣ୍ଡା, କଦଳୀ ଆଦି ପନିପରିବା ସେ ବ୍ୟବସାୟିକ ଭିତ୍ତିରେ ଚାଷ କରି ବେଶ ଲାଭ ପାଉଛନ୍ତି। ଗୋଟେ ଗୋଟେ ଜାଗାରେ ଆମେ ବସିକି ମାର୍କେଟ କରୁଛୁ, ଆମେ ପ୍ରତ୍ୟେକଟା ଜିନିଷକୁ ସେଇଠି ବିକ୍ରି କରିପାରୁଛୁ, ତ ଆମର 2 ପଇସା ମିଳୁଛି, ଭଲ ଲାଭ ହେଉଛି। ମୁଁ ବାର୍ଷିକ ହିସାବରେ ରୋଜଗାରଟାକୁ ଇଏ କରେ, ମୁଁ ଡେଲି ହିସାବରେ ପ୍ଲାନିଂ କରେ ରୋଜଗାରଟାକୁ, କାହିଁକିନା ଏଗ୍ରିକଲଚର୍ ଗୋଟେ ଏମିତିଆ ଜିନିଷ, ଆପଣଙ୍କର ପ୍ରତ୍ୟେକଟା ମୋମେଣ୍ଟରେ ପ୍ରତ୍ୟେକଟା ଜାଗାରେ ପଇସା ଦରକାର ହୁଏ, ଆଉ ଡେଲି ରୋଜଗାର ନକଲେ ତାକୁ ମେଣ୍ଟେନ୍ କରିବା ସହଜ ହୋଇପାରେନି। ତ ପର୍ ଡେ ମୋର 2,000-2,500 ମୋର ପର୍ ଡେ ଆଜିକା ଦିନରେ ରୋଜଗାର ମୋର ରହୁଛି। କୃଷି ପ୍ରତି ଆଗ୍ରହ ଥିବାରୁ ପାଠପଢ଼ା ପରେ ବିଭିନ୍ନ ତାଲିମ ନେଇ ଏହି କାମରେ ଆତ୍ମନିର୍ଭରଶୀଳ ହେବାକୁ ରାଧାନାଥ ମନ ବଳେଇଲେ। ଏଗ୍ରିକଲଚର ଟ୍ରେନିଂ ପ୍ରୋଗ୍ରାମ, KBK ଡାଇରୀର ଟ୍ରେନିଂ ପ୍ରୋଗ୍ରାମ, ଫିସରିର ଟ୍ରେନିଂ ପ୍ରୋଗ୍ରାମ ସବୁ ଆଟେଣ୍ଡ କରିଥିଲି। ତ ସେଠୁ ଯେଉଁ ଜ୍ଞାନ ମିଳିଲା ମୋତେ, ମୁଁ ଭାବିଲି ଯେ ନା ଏଇଟା ଗୋଟେ ଭଲ ଇନଫ୍ରାଷ୍ଟ୍ରକ୍ଚର ଅଛି, ଯେହେତୁ ମୋର କୋଡ଼ିଏ ଗୁଡ଼ାଏ ଜମି ଅଛି, ତ ସେଠି ମୁଁ ଏସବୁ ଡେଭଲପ୍ କରିକି ମୁଁ ନିଜେ ରୋଜଗାର ଭଲ ରୋଜଗାର କରିପାରିବି। ଗୋପାଳନରୁ ଅଧିକ ଆୟ ପାଇଁ ଘାସ ଚାଷକୁ ଗୁରୁତ୍ୱ ଦେଇଛନ୍ତି ରାଧାନାଥ। ତାଙ୍କ ଦେଖାଦେଖି ଅନ୍ୟ ଚାଷୀମାନେ ମଧ୍ୟ ମହାତ୍ମା ଗାନ୍ଧୀ ନରେଗାରେ ଘାସ ଚାଷ ପାଇଁ ପ୍ରୋତ୍ସାହନ ମିଳୁଥିବାରୁ ସେହି ଘାସ ଚାଷରେ ଲାଗି ଲାଭ ପାଉଛନ୍ତି। ଆଖପାଖର କିଛି ଯୁବକଙ୍କୁ ମଧ୍ୟ ନିଜ ଭଳି କାମରେ ନିୟୋଜିତ ହେବାକୁ ରାଧାନାଥ ଅନୁପ୍ରାଣିତ କରିଛନ୍ତି। ଘରେ ବର୍ତ୍ତମାନ 2 ଗାଈ ରଖିଛୁ, ଦେଶୀ ଗାଈ ଗୋଟେ ଥିଲା ଆଉ ଆମର ଜର୍ସି ଗାଈ ଗୋଟେ ଅଛି। ତାଙ୍କର ଦେଖିକରି ତୁମେ କେମିତି ଆଉ 2-3 ରଖିବା ପାଇଁ ବି ଯୋଜନା ବି ଚଳେଇଛି, ଆଉ ତୁମେ ସବୁଦିନ ଭୋର ସକାଳେ ଆଣିକି ଦୁହା ହେଇକରି ତୁମେ ରାଧାବାବୁଙ୍କ ପାଖକୁ ଆଣି କ୍ଷୀରଟା ଆଣି ଆସୁଛୁ। ଇଞ୍ଜିନିୟରିଂ ଜ୍ଞାନକୌଶଳକୁ ରାଧାନାଥ ନିଜ କାମରେ ଲଗାଇବା ଫଳରେ ସମସ୍ତ ବର୍ଜ୍ୟବସ୍ତୁର ଉପଯୋଗ କରି ତାହାକୁ ମଧ୍ୟ ରୋଜଗାରର ଅନ୍ୟତମ ମାଧ୍ୟମ କରିପାରିଛନ୍ତି। ଖାଲି ଗୋଟେ ପ୍ରକାର ଚାଷ କଲେ ତ ହେବନି, ମିଶ୍ରିତ ଚାଷ ହିଁ ଗୋଟେ ସଷ୍ଟେନେବୁଲ୍ ଏଗ୍ରିକଲଚର୍ ହୋଇପାରିବ। ତ ସେଇଠୁ ମୁଁ ଚିନ୍ତା କଲି ଯେ କାହିଁକିନା ଏଠି ଆପଣଙ୍କର ୱେଷ୍ଟେଜ୍ ମ୍ୟାନେଜମେଣ୍ଟର ବି ଜିନିଷ ତା ଭିତରେ ରହୁଛି, କାହିଁକିନା ଗାଈ କିଛି ଯଦି ଛାଡ଼ିଦିଏ ତାହେଲେ ତାକୁ ଗଟରିକୁ ଦେଇହେବ, ତାକୁ କୁକୁଡ଼ାକୁ ଫିଡ୍ ଆକାରରେ ଦେଇହେବ, ତ ଆମର କୌଣସି ଜିନିଷ ୱେଷ୍ଟେଜ୍ ଯିବନି। ଧରାଯାଉ ଧାନଟା ହେଲା, ଧାନ ବିଲରେ କାଟା ସରିଲା ପରେ ପଡ଼ି ରହୁଛି, ତେଣୁ ସେଠି ଆପଣଙ୍କର କୁକୁଡ଼ା ସେଠୁ କେଦି ନେଇଗଲେ ସେ କୁକୁଡ଼ା ଖାଇଲେ, ଯାହାଦ୍ୱାରା କି ଏଇ ୱେଷ୍ଟେଜ୍ ମ୍ୟାନେଜମେଣ୍ଟ ହୋଇକି କିଛି ତାଙ୍କର ପ୍ରଡ଼କ୍ଟଟା ବାହାରେ, ସେଟାକୁ ଆମେ ବାଇ ପ୍ରଡ଼କ୍ଟ ଭାବରେ ବିକିକି ସେଠୁ ବି କିଛି ପଇସା ରୋଜଗାର କରିପାରିବା। ସକାଳ ହେଲେ କ୍ଷୀର ଦୁହାଁ ସରିବା ପରେ ସେସବୁକୁ ସାଧାରଣ ଭାବେ ପ୍ୟାକିଂ କରି ଓ ବଡ଼ ବଡ଼ କ୍ୟାନ୍ରେ ନେଇ ନିଜ ମୋଟରସାଇକେଲରେ ବାରିପଦା ବଜାରକୁ ବାହାରି ଯାଆନ୍ତି ରାଧାନାଥ, ଆଉ ଖୁସି ପାଇଥାନ୍ତି ନିଜ କାମ ଆଉ ଉପାର୍ଜନ ପାଇଁ।